ନମସ୍ତେ, ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଚମତ୍କାର ଶୁଣିବା। ୟୁକ୍ରେନ୍ର ରୁଟ୍ସ୍କରରୁ ମୁଁ ଲିଉଡ୍ ମାଇଲା ପୋଲିସ୍। ମୁଁ ନିଜେ ଅନୁପସ୍ଥିତ ଥିବାରୁ ବାସ୍ତବିକତାକୁ ଅନୁଭବ କଲି। କେବଳ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ହିଁ ଅଛନ୍ତି। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ହେଉଛନ୍ତି ମୋର ପ୍ରିୟ ଈଶ୍ୱର। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆନନ୍ଦ ପାଇଁ ଏକ ବିଶାଳ କୃତଜ୍ଞତା ଅନୁଭବ କରେ, ଯାହା ଆନନ୍ଦ, ଖୁସି, କଲ୍ୟାଣ, ଐଶ୍ୱର୍ଯ୍ୟ, ଶକ୍ତି, ନିର୍ଭୀକତା, କରୁଣା, ଶାନ୍ତି ଓ ପ୍ରେମର ଅସୀମ ପ୍ରବାହ ଭାବରେ ମୋ ଭିତରେ ପ୍ରବାହିତ ହୁଏ। ସବୁକିଛି ଏକ ପ୍ରକ୍ରିୟା ବୋଲି ଦେଖିବା କେତେ ଆନନ୍ଦଦାୟକ, ଏବଂ ମୁଁ ଜୀବନ ପ୍ରବାହରେ ପ୍ରବାହିତ ହେଉଅଛି। ମୁଁ ନିରନ୍ତର ସେବା କରେ। ମୁଁ ସବୁ ଲୋକଙ୍କୁ ଏବଂ ବିଶେଷ କରି ଆମ ଯୋଦ୍ଧାମାନଙ୍କୁ ଖାଇବାକୁ ଦେଉଛି। ମୁଁ ସେମାନଙ୍କୁ ଆଲିଙ୍ଗନ କରେ ଏବଂ ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତି। ଏପରିକି ଦୁଇଟି ଗୋଡ଼ ଅକ୍ଷମ ଥିବା ଜଣେ ବ୍ୟକ୍ତିଙ୍କୁ ଆଲିଙ୍ଗନ କଲେ ତା ପରଦିନ ସିଏ ଚାଲିପାରନ୍ତି। ଏହା ସମସ୍ତଙ୍କ ସହିତ ଘଟିଥାଏ। ଆମେ ଗୀତ ଗାଉ, ଆମର ଯୋଦ୍ଧାମାନଙ୍କୁ ଖୁସି କରୁ। ଆମେ ଯଥାସମ୍ଭବ ଚେଷ୍ଟା କରୁ ଶ୍ରୀ ଆମ୍ମା ଭଗବାନଙ୍କ ସହିତ ମୋ ଜୀବନ ଏକ ନିରନ୍ତର ପର୍ବ। ମୋ ଆପାର୍ଟମେଣ୍ଟରେ ଅନବରତ ଚମତ୍କାର ଘଟୁଛି। ମୁଁ ରୋଷେଇ କରୁଥିବା ଖାଦ୍ୟକୁ ଲୋକମାନେ ଚାଖନ୍ତି ଏବଂ ସେମାନେ ଏହାର ସ୍ୱାଦକୁ ପସନ୍ଦ କରନ୍ତି। ମୁଁ ଆନନ୍ଦରେ ଅଛି ଏବଂ ନୃତ୍ୟ କରୁଛି। ମୋ ପିଲାଙ୍କ ଭଳି ନିରନ୍ତର ଉଚ୍ଚ ଚୈତନ୍ୟ ସ୍ଥିତିରେ ରହୁଛି। ପରମ ପ୍ରେମର ପରମ ଆଲୋକ ଶ୍ରୀ ଆମ୍ମା ଭଗବାନ ପରମଜ୍ୟୋତି ଏବଂ ଗୋଲ୍ଡେନ୍ ଅର୍ବକୁ ମୁଁ ଅସୀମ କୃତଜ୍ଞତା ଜଣାଉଅଛି। ମୁଁ ଅନୁଭବ କରୁଛି ଯେ ମୁଁ ହେଉଛି ଆପଣ ଏବଂ ଆପଣ ହେଉଛନ୍ତି ମୁଁ। ମୋର ଆନ୍ତରିକ ସ୍ନେହ ଓ କୃତଜ୍ଞତା ଜ୍ଞାପନ କରୁଛି।